ସାଙ୍ଗମାନେ ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଅନନ୍ତା ବିଷୟରେ। এই ରଜରେ ଦୁଇଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି। ଗୋଟେ ହେଉଛି ବୋଉ ବୁଟୁଭୂତ ଆଉ ଗୋଟେ ହେଉଛି ଅନନ୍ତା। ବୋଉ ବୁଟୁଭୂତର ରିଭ୍ୟୁ ଭିଡ଼ିଓ ମୁଁ ବନେଇ ସାରିଛି, ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଅନନ୍ତା ବିଷୟରେ। ଅନନ୍ତା ହେଉଛି ଗୋଟିଏ ଫକୀରମୋହନ ସେନାପତିଙ୍କର ପୁରୁଣା ଗଳ୍ପ, ଯାହାର କାହାଣୀ ଡିଡି ନ୍ୟାସନାଲରେ ଅଲରେଡ଼ି ପ୍ରସାରିତ ହୋଇସାରିଛି। ଏବେ ବର୍ତ୍ତମାନ ୟୁଟ୍ୟୁବରେ ବି ତା'ର ଭିଡ଼ିଓ ଆଭେଲେବୁଲ୍ ଅଛି, ଯେଉଁଥିରେ କି ପିଣ୍ଟୁ ନନ୍ଦ ଆକ୍ଟିଂ କରିଛନ୍ତି। ଆଉ ସେଇଟା ପ୍ରାୟ 25 ମିନିଟ୍ କି 30 ମିନିଟ୍ର ଗୋଟେ କାହାଣୀ ଅଛି। ସେଇ 25 ମିନିଟ୍ 30 ମିନିଟ୍ର କାହାଣୀକୁ କେମିତି 3 ଘଣ୍ଟା ଫିଲ୍ମରେ ସେମାନେ କେମିତି ଦେଖେଇଛନ୍ତି, ସେଇଟା ଆକ୍ଚୁଆଲି ମୁଁ ଦେଖିବା ପାଇଁ ଯାଇଥିଲି। ନହେଲେ ତ ମୁଁ ଅନନ୍ତା କାହାଣୀ ଆଗରୁ ଜାଣିଥିଲି। ପ୍ରାୟତଃ ସମସ୍ତେ ଅନନ୍ତା କାହାଣୀ ଆଗରୁ ଜାଣିଥିବେ। ଏବେ ନୂଆ ଜେନେରେସନ୍ର କିଛି ପିଲା ଥିବେ ଯେଉଁମାନେ ମେ ବି ଯଦି ଜାଣିନଥିବେ। କ'ଣ ପାଇଁ ନା ମୋ ସହିତ ବି 2-3 ଜଣ ଯାଇଥିଲେ ଏବେକା ଜେନେରେସନ୍ର ପିଲା, ଯେଉଁମାନେ କି ଅନନ୍ତାର କାହାଣୀ ଆଗରୁ ଜାଣିନଥିଲେ। ଆଜି ଗଲା ପରେ ସେମାନେ ଅନନ୍ତାର କାହାଣୀ ଦେଖିଲେ। ତ ମୁଁ କହିବି ଅନନ୍ତା କାହାଣୀ ଦେଖିଲା ପରେ ଓ ଅନନ୍ତା ଓଡ଼ିଆ ଫିଲ୍ମ ଦେଖିଲା ପରେ ଏହା କହିବି ଯେ ପୁରୁଣା ଡିଡି ନ୍ୟାସନାଲ୍ ଚ୍ୟାନେଲ୍ରେ ଯେଉଁ ଆମର ଆସୁଥିଲା, ପ୍ରସାରିତ ହେଉଥିଲା ରାଣ୍ଡିପୁଅ ଅନନ୍ତା, ସେ କାହାଣୀ କେମିତି ଥିଲା, ମାନେ ସେଠି କେମିତି ସେମାନେ ପ୍ଲେ କରିକି ଦେଖେଇଥିଲେ, କେମିତି ଆକ୍ଟିଂ କରିଥିଲେ, ସେତେବେଳେ ଟେକ୍ନିକାଲି ଜିନିଷ ଗୁଡ଼ା କେମିତି କ'ଣ ଥିଲା, ଆଉ ବର୍ତ୍ତମାନ ଯେଉଁ ଏଇ ଅନନ୍ତା ଫିଲ୍ମଟା ରିଲିଜ୍ ହେଇଛି, ସେଇଟା ବର୍ତ୍ତମାନ ସେ କାହାଣୀଟା କେମିତି ଆକ୍ଟିଂ କରିଛନ୍ତି ସବୁ ଆକ୍ଟରମାନେ, ଆଉ ଟେକ୍ନିକାଲି କେମିତି ହେଇଛି, କେତେ ଇମ୍ପ୍ରୁଭ୍ ହେଇଛି ବା କେତେ କମ୍ ହେଇଛି, ସେ ବିଷୟରେ ଆମେ କଥା ହେବା। ତ ପ୍ରଥମ ତ ମୁଁ କହିବି, ମୁଁ ବହୁତ ଖୁସି ହେଇକି ଯାଇଥିଲି ଯେ ରଜରେ ଗୋଟେ ଭଲ ଓଡ଼ିଆ ଫିଲ୍ମ ମୁଁ ଦେଖିବି ବୋଲି। କିନ୍ତୁ ସବ୍ୟସାଚୀ ମହାପାତ୍ର ଡିରେକ୍ସନ୍ ଦେଇଥିବା ଏଇ କାହାଣୀଟି, ଯେଉଁଥିରେ କି ସବ୍ୟସାଚୀ ମିଶ୍ର ଆକ୍ଟିଂ କରିଛନ୍ତି, ସୂର୍ଯ୍ୟମୟୀ ଆକ୍ଟିଂ କରିଛନ୍ତି, କୁନା ତ୍ରିପାଠୀ ଆକ୍ଟିଂ କରିଛନ୍ତି, ଆହୁରି ବହୁତ ସାରା କଳାକାର ସେଠି ଅଛନ୍ତି। ଦୁଃଖର ସହିତ ମୁଁ କହିବା ପାଇଁ ଚାହୁଁଛି ଯେ ଏଇ କାହାଣୀଟା ମୋତେ ସେତିକି ଭଲ ଲାଗିଲାନି। ଆଉ କାହାକୁ କ'ଣ ଲାଗିଥିବ ମୁଁ କହିପାରିବିନି, କିନ୍ତୁ ମୋତେ ପର୍ସନାଲି ଭଲ ଲାଗିଲାନି। କ'ଣ ପାଇଁ ନା ତା'ର ଆକ୍ଟିଂ ମୋତେ ଭଲ ଲାଗିଲାନି। ଯେମିତିକି ପିଣ୍ଟୁ ନନ୍ଦ ସେଠି ଯେମିତି ଆକ୍ଟିଂ କରିଥିଲେ, ସବ୍ୟସାଚୀଙ୍କ ପାଖରୁ ମୁଁ ବହୁତ ଆଶା କରିଥିଲି ଯେ ସେ ତାଙ୍କଠୁ ବହୁତ ଉନ୍ନତ ଧରଣର ଆକ୍ଟିଂ କରିଥିବେ, କିନ୍ତୁ କେବଳ ଏତିକି ଦେଖିବା ପାଇଁ ପାଇଲି, ପିଣ୍ଟୁ ନନ୍ଦଙ୍କର ସେତେବେଳେ ଟିକେ ପେଟ କମ୍ ଥିଲା, ଆଉ ସବ୍ୟସାଚୀ ମିଶ୍ର ବର୍ତ୍ତମାନ ଟିକେ ପେଟ ବଢ଼େଇ ଦେଇଛନ୍ତି। ତା ଛଡ଼ା ଆଉ କିଛି ନୁହଁ। ପ୍ରାୟତଃ ସେଠି ପିଣ୍ଟୁ ନନ୍ଦ ଯେମିତି ଆକ୍ଟିଂ କରିଛନ୍ତି, କାହିଁ ମୁଁ ସବ୍ୟସାଚୀଙ୍କ ପାଖରୁ ସେମିତି ମୁଁ ପାଇପାରିଲି ନାହିଁ, କି ମୁଁ କାହାଣୀ ସହିତ ଏତେଟା କନେକ୍ଟ ହେଇପାରିଲିନି। ଇମୋସନ୍ଟା ତା'ମାନେ ଯେମିତି ବିଲ୍ଡଅପ୍ ହେବା କଥା ଏଠି ହେଇନି। ତାପରେ ରହିଲା ମା କ୍ୟାରେକ୍ଟର ଯିଏ କରିଥିଲେ, ପିଣ୍ଟୁ ନନ୍ଦ ଯେଉଁଥିରେ ଆକ୍ଟିଂ କରିଥିଲେ, ସେଥିରେ ଯିଏ ମା କ୍ୟାରେକ୍ଟର କରିଥିଲେ, ତାଙ୍କ ଆକ୍ଟିଂ ପୁରା ବହୁତ ହି ହାଇ ଲେଭୁଲରେ, ପୁରା ଅଲଗା ପ୍ରକାର, ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। କିନ୍ତୁ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଏଇଠି ଯିଏ ମା ଆକ୍ଟିଂ କରିଥିଲେ ଅନନ୍ତାରେ, ତାଙ୍କ ଆକ୍ଟିଂଟା ମୋତେ ଭଲ ଲାଗିଲାନି। କୁନା ତ୍ରିପାଠୀ ହେଇଥିଲେ ଜଣେ ଟିଚର ହେଇଥିଲେ, ତାଙ୍କ ଆକ୍ଟିଂଟା ମୋତେ ଭଲ ଲାଗିଲା। ହଁ, ତାଙ୍କର ମେକଅପ୍ରେ ଆଉ ଟିକେ କାମ ହେଇପାରିଥାନ୍ତା। ପୁରୁଣାରେ ଯାହା ଥିଲା ଏଠି ବି ସେଇଆ ଦେଖେଇଛନ୍ତି। ପ୍ରାୟତଃ ସବୁ ସେମ୍ ଟୁ ସେମ୍ ଅଛି। ମୁଁ ଭାବିଥିଲି ହଁ ଟେକ୍ନିକାଲି କିଛି ଗୋଟେ ଭଲ ହେବ, କିନ୍ତୁ ମୋତେ ବହୁତ ହି ଖରାପ ଲାଗିଲା ଏଇଥିପାଇଁ, ମାନେ ପିକ୍ଚର କ୍ୱାଲିଟି ବହୁତ ଖରାପ। ଏମିତି ପିକ୍ଚର କ୍ୱାଲିଟି ଏଇ ଟାଇମ୍ରେ ମୁଁ କେବେ ବି ଆଶା କରିନଥିଲି। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ମାନେ ଏମିତି ସିଚୁଏସନ୍ରେ ଗତି କରୁଛି ଯେ ଲୋକ ଫିଲ୍ମ ଦେଖିବା ପାଇଁ ଆସୁନଥିଲେ, ବର୍ତ୍ତମାନ ଆସୁଛନ୍ତି କିଛିଟା ଭଲ ଫିଲ୍ମ ଆସିଲା ପରେ। ଏଇଭଳିଆ ଟାଇମ୍ରେ ଯଦି ଅନନ୍ତା ଭଳିଆ ଫିଲ୍ମ ଯଦି ଏଇଠି ରିଲିଜ୍ ହେବ, ଯଦି ଏଇଭଳିଆ ପିକ୍ଚର କ୍ୱାଲିଟି ଦେବେ, ଲୋକଙ୍କର ବିଶ୍ୱାସ ଉଠିଯିବ ଓଡ଼ିଆ ଫିଲ୍ମରେ ପୁଣି ଥରେ। ଏଇଟା ମୁଁ କହୁନି, ମୋ ସାଙ୍ଗମାନେ ବି କହିଲେ, ତ ମୋତେ ଖାଲି କମେଣ୍ଟରେ ଶୋଧିବେନି। ତ ଆଉ ଗୋଟେ କଥା କହିବି, ଏଠି ବହୁତ ସାରା ସିନ୍ ଅଛି ଯେଉଁଗୁଡ଼ାକି ବହୁତ ମାନେ ଡିରେକ୍ଟର କିଛି ଗୋଟେ ଭାବିକି କରିବା କଥା। ଡିରେକ୍ଟର ଫାଷ୍ଟ କଥା ତ କହିବି ନା, ସେ ସେତେବେଳେ ସମୟକୁ ଯାଇପାରିଛନ୍ତି ନା ଏଇ ସମୟରେ ସେ କାହାଣୀଟା ଦେଖାଇ ପାରିଛନ୍ତି। ଫିଲ୍ମରେ ଗୋଟେ ସର୍ଟ ଚାଲିଥାଏ, ସର୍ଟରେ ଇଲେକ୍ଟ୍ରିକ୍ ଖୁଣ୍ଟ ଥିବ, ଇଲେକ୍ଟ୍ରିକ୍ ଖୁଣ୍ଟ ତାର ଯାଇଥିବ, ଡିସ୍ ବି ଆଲଟିନା ଲାଗିଥିବ, ଛାତ ଘର ଥିବ, ଏଇଭଳିଆ ସବୁ ସିନ୍ ଦେଖାଯାଇଛି। ଆଉ ଏଇଟା ଗୋଟେ ହେଲା ପୁରୁଣା ଗଳ୍ପ ଫକୀରମୋହନ ସେନାପତିଙ୍କର। ତ ଆପଣମାନେ ଭାବିପାରୁଥିବେ ଯେ କେଉଁ ଲେବୁଲ୍ର ଇମ୍ପ୍ରୁଭ୍ କରିଛନ୍ତି ଏଇ ଫିଲ୍ମଟାକୁ କେଉଁ ଲେବୁଲ୍ରେ ସେମାନେ କରିଛନ୍ତି। ସେଇଟା ଛାଡ଼ନ୍ତୁ, ଗୋଟେ ବର୍ଷା ସିନ୍ ଅଛି, ଜାଣିଥିବେ ରାଣ୍ଡିପୁଅ ଅନନ୍ତା ଯିଏ ଦେଖିଥିବ, ବର୍ଷା ଚାଲିଥାଏ, 7 ଦିନ କାଳ ବର୍ଷା ହୁଏ। ଯେଉଁ ସିନ୍ଟା ଯେଉଁ ବର୍ଷା ହେଉଥିଲା, ବର୍ଷା ସମୟରେ ଯେଉଁ ଗାଁ ଲୋକମାନେ ଯେଉଁ କଥା ହୁଅନ୍ତି, ଏ ନଦୀ ବନ୍ଧ ଭାଙ୍ଗିଯିବ, ଆସ ସେଠି ମାଟି ପକାଇବା,
ସେଇ ସିନ୍ରେ ମୁଁ ଦେଖିଲି ଗୋଟେ ଜିନିଷ ଏମିତି ହେବା କଥା ନୁହଁ, ମାନେ ବର୍ଷା ହେଉଛି ଆଉ ଆକ୍ଟର ମାନେ ଡାଇଲଗ୍ କହୁଛନ୍ତି, ଆକ୍ଟରଙ୍କ ମୁହଁରେ ଖରା ପଡ଼ିଛି, ଛପର ଘର ଅଛି, ସେଠୁ ଖରା ଆସିକି ମୁହଁରେ ପଡ଼ୁଛି, ପୁରା ଟାଣ ଖରା, ଯେଉଁଠି ପୁରା ଜଣାପଡ଼ୁଛି ଯେ ଏଇଟା ଖରାରେ ପୁରା ସୁଟ୍ ହେଇଛି ଆଉ ଆର୍ଟିଫିସିଆଲ ବର୍ଷା କରାହେଉଛି। ମାନେ କେମିତି ଏମିତି କରିଦେଇ ପାରୁଛନ୍ତି ମୁଁ ସେଇଟା ଭାବିପାରୁନି। ଏଇଟା ଛୋଟ ମିଷ୍ଟେକ୍ ନୁହଁ, ବହୁତ ବଡ଼ ବଡ଼ ମିଷ୍ଟେକ୍ କରିଛନ୍ତି ଅନନ୍ତାରେ, ଯେଉଁଟାକି ମୁଁ କହିବା ପାଇଁ ଚାହୁଁନି। ତା ଛଡ଼ା ଛାଡ଼ନ୍ତୁ, ଯଦି ଆପଣମାନେ ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା ଦେଖିନାହାନ୍ତି ତାହେଲେ ତ ନିଶ୍ଚୟ ଯାଇକି ଏ ଫିଲ୍ମଟା ଦେଖିବା ଉଚିତ। ଯେହେତୁ ମୁଁ ଦେଖିସାରିଛି ଆଗରୁ ଏ ଫିଲ୍ମଟା, ମାନେ କାହାଣୀଟା ଯେହେତୁ ମୁଁ ଦେଖିସାରିଛି ପିଣ୍ଟୁ ନନ୍ଦଙ୍କର, ତ ମୋତେ ପର୍ସନାଲି ଏତେଟା ଭଲ ଲାଗିଲା ନାହିଁ। ତ ତାପରେ ଆପଣଙ୍କ ଇଚ୍ଛା, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା, ହଁ, ଯେଉଁମାନେ ଯାଇକି ଦେଖିକି ଆସିଛନ୍ତି ଅନନ୍ତା, ୟୁଟ୍ୟୁବରେ ସର୍ଚ୍ଚ କରିକି ରାଣ୍ଡିପୁଅ ଅନନ୍ତା ପିଣ୍ଟୁ ନନ୍ଦଙ୍କର ନିଶ୍ଚୟ ଦେଖନ୍ତୁ। ତ ଭିଡ଼ିଓଟା ଏଇଆ ହିଁ ଥିଲା, ରହୁଛି, ନମସ୍କାର।